ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନେଇବାକୁ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ ଖବର। ତାଳଚେର କୋଇଲା ଖଣି ଦୁର୍ଘଟଣାରେ ଅନୁକମ୍ପା ରାଶି ଘୋଷଣା କଲା ଏମସିଏଲ, ମୃତକଙ୍କ ପରିବାରକୁ ମିଳିବ ଠିକା ନିଯୁକ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଅନୁଗୁଳ ଜିଲ୍ଲାର ତାଳଚେର ସ୍ଥିତ ଭରତପୁର କୋଇଲା ଖଣିରେ ମୃତ୍ୟୁ ହୋଇଥିବା ଶ୍ରମିକଙ୍କ ପରିବାରକୁ ମହାନଦୀ କୋଲ୍ ଫିଲ୍ଡର୍ସ ଲିମିଟେଡ୍ ପକ୍ଷରୁ ମଙ୍ଗଳବାର ଅନୁକମ୍ପା ରାଶି ଘୋଷଣା କରାଯାଇଛି। ଗତ ଜୁଲାଇ 23ରେ ମୃତ 4 ଜଣ ଶ୍ରମିକଙ୍କ ପରିବାରକୁ ଏମସିଏଲ 30ରୁ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଓ ଜଣ ଲେଖାଏଁ ସଦସ୍ୟଙ୍କୁ ଠିକା ନିଯୁକ୍ତି ଦେବ। ସୂଚନାଯୋଗ୍ୟ, ଏହି ଦୁର୍ଘଟଣାରେ ଆହୁରି 9 ଜଣ ଶ୍ରମିକ ଆହତ ହୋଇଥିଲେ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆମେ ଚେଷ୍ଟା କରିବୁ ସେହି ଜିଲ୍ଲାର କିଛି ନ୍ୟୁଜ୍ ଦେବାକୁ। ପରବର୍ତ୍ତୀ ଖବର, ଖାଦ୍ୟର ଗୁଣବତ୍ତାକୁ ନେଇ ପ୍ରଶ୍ନ କରିବାରୁ ଗ୍ରାହକଙ୍କୁ ପିଟିଲେ ହୋଟେଲ ମାଲିକ ଓ କର୍ମଚାରୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। କେରଳର ଏକ ହୋଟେଲରେ ମାଲିକ, ସେହି ହୋଟେଲର କିଛି କର୍ମଚାରୀ ମିଶି ସେନାର ଜଣେ ପୂର୍ବତନ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପାଥାନମଟ ଜିଲ୍ଲାର ପଲ୍ଲିକଡ଼ ଅଞ୍ଚଳରେ ଥିବା ହୋଟେଲରୁ ସେନାର ପୂର୍ବତନ ଅଧିକାରୀ ଜଣକ ଖାଇବାକୁ ଯାଇଥିଲେ। ସେଠାରେ ହୋଟେଲ ପକ୍ଷରୁ ଦିଆଯାଇଥିବା ଖାଦ୍ୟର ଗୁଣବତ୍ତାକୁ ନେଇ ସେ ପ୍ରଶ୍ନ କରିଥିବାରୁ ହୋଟେଲ କର୍ମଚାରୀମାନେ ତାକୁ ଘେରି ଯାଇଥିଲେ। ଉଭୟ ପଟରୁ ଯୁକ୍ତିତର୍କ ହେବା ଫଳରେ ଗଣ୍ଡଗୋଳ ଉପୁଜିଥିଲା। ତାପରେ ହୋଟେଲ ମାଲିକ କର୍ମଚାରୀ ମିଶି ବ୍ୟକ୍ତି ଜଣଙ୍କୁ ମାଡ଼ ମାରିଥିବା ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଲୋକସଭାରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ସପକ୍ଷରେ 370 ଓ ବିପକ୍ଷରେ 17ଟି ଭୋଟ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଲୋକସଭାରେ ଆଜି ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ବିଲ୍ ଗୃହୀତ ହୋଇଛି। ଏହି ବିଲ୍ ସପକ୍ଷରେ 370 ଭୋଟ ଓ ବିପକ୍ଷରେ 17ଟି ଭୋଟ ପଡ଼ିଥିଲା। ଗତକାଲି ଏହା ରାଜ୍ୟସଭାରେ ଗୃହୀତ ହୋଇଥିଲା। 2 ସଦନରେ ଗୃହୀତ ହେବା ପରେ ଏବେ ଏହା ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହେବ। ଆଜିର ପରବର୍ତ୍ତୀ ଖବର, ସ୍ୱାଧୀନତା ସଂଗ୍ରାମକୁ ମୁଖ୍ୟମନ୍ତ୍ରୀଙ୍କ ସମର୍ଥନା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଚଳିତ ବର୍ଷ ଅଗଷ୍ଟ 9 ତାରିଖରେ ଭାରତ ଛାଡ ଆନ୍ଦୋଳନ ପୂର୍ତ୍ତି ଅବସରରେ ରାଷ୍ଟ୍ରପତିଙ୍କ ଆଟ୍ ହୋମ୍ ଉତ୍ସବରେ ଯୋଗ ଦେଇଥିବା ଓଡ଼ିଶାର 2 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳାର ସଚିବାଳୟଠାରେ ସମ୍ବର୍ଦ୍ଧିତ କରିଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମୀ ହେଲେ ନୟାଗଡ଼ ଜିଲ୍ଲାର ସହଦେବ ବେହେରା, ଯାଜପୁର ଜିଲ୍ଲାର ନୀଳମଣି ସାମଲ। ଏହି ସଂଗ୍ରାମୀ ଦୁହିଙ୍କୁ ମୁଖ୍ୟମନ୍ତ୍ରୀ ଶାଲ ପୁଷ୍ପବନ୍ଧ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ, ଅର୍ଥ ବିଭାଗର ପ୍ରମୁଖ ସଚିବ ଉପସ୍ଥିତ ଥିଲେ। ଆସନ୍ତାକାଲି ସେମାନେ ବିମାନ ଯୋଗେ ନୂଆଦିଲ୍ଲୀ ଯିବେ। ସେମାନଙ୍କର ସହାୟତା ପାଇଁ 2 ଜଣ ସରକାରୀ ଅଧିକାରୀ ମଧ୍ୟ ଦିଲ୍ଲୀ ଯିବେ। ବର୍ଷ ବୟସ୍କ ସଂଗ୍ରାମ ସହଦେବ ବେହେରା ନୟାଗଡ଼ କଣ୍ଟ୍ରିଲୋଠାରେ 1923 ମସିହାରେ ଜନ୍ମଗ୍ରହଣ କରିଥିଲେ। 1938 ମସିହାରେ ବେହେରା ଦେଶୀୟ ରାଜାମାନଙ୍କ ଅତ୍ୟାଚାର ବିରୋଧରେ ସ୍ୱର ଉତ୍ତୋଳନ କରି ଜନସାଧାରଣଙ୍କ ନେତୃତ୍ୱ ନେଇଥିଲେ। ଦେଶୀୟ ରାଜାମାନଙ୍କର ସମର୍ଥନରେ ବ୍ରିଟିଶ ସରକାରଙ୍କୁ ବେହେରାଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଇ ଏହି ସମୟରେ ବ୍ରିଟିଶ ସରକାରଙ୍କ ଆଖିରେ ଧୂଳି ଦେଇ 1 ବର୍ଷ 2 ମାସ ପାଇଁ ଛଦ୍ମବେଶରେ ସେ ରହିଥିଲେ। ପରବର୍ତ୍ତୀ ଖବର, ବଜ୍ରପାତରେ 2 ମୃତ 3 ଗୁରୁତର ମେଡିକାଲରେ ଭର୍ତ୍ତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ସାଲେପୁର ବିଲରେ କାମ କରୁଥିବା ବେଳେ ବଜ୍ରପାତରେ ଗତକାଲି ବାଲେଶ୍ୱରରେ 3 ଜଣ ଜୀବନ ଯାଇଥିଲା ବେଳେ ଆଜି କଟକ ଜିଲ୍ଲାରେ ଆଉ 2 ଜଣଙ୍କ ମୃତ୍ୟୁ ଘଟିଛି। 3 ଜଣଙ୍କ ଗୁରୁତର ଆହତ ହୋଇ ନିଶ୍ଚିନ୍ତ କୋଇଲି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗୁରୁତର ଆହତଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଆଶଙ୍କା, ଜିଲ୍ଲାପାଳଙ୍କୁ ପୁଣି ଆଲର୍ଟ ଜାରି କଲେ ସରକାର। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତ ରୂପ ନେଇଥିବା ଯୋଗୁଁ ଏହା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 4 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସବୁ ଜିଲ୍ଲାରେ ଆଲର୍ଟ ଜାରି କରିଛନ୍ତି। ଜିଲ୍ଲାପାଳମାନଙ୍କୁ ସ୍ଥିତି ଉପରେ ନଜର ରଖିବାକୁ 24 ଘଣ୍ଟିଆ ଜରୁରୀକାଳୀନ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ଛଡ଼ା ତଳିଆ ଅଞ୍ଚଳରେ ରହିଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ ନ କରି ସେଠାରେ ଖାଦ୍ୟ ଓ ପାନୀୟ ଆଲୋକ ଆଦିର ବ୍ୟବସ୍ଥା କରିବାକୁ କୁହାଯାଇଛି। ସେହିପରି ଓଡ୍ରାଫ୍ ଅଗ୍ନିଶମ ବାହିନୀକୁ ସ୍ୱତନ୍ତ୍ର ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁ ପ୍ରସାଦ ସେଠୀ ଆଜି ସମସ୍ତ ଜିଲ୍ଲାପାଳ, ଅଗ୍ନିଶମ ଆଇଜି, ଏନ୍ଡିଏଫ୍ ସମେତ ସ୍କୁଲ, ଗଣଶିକ୍ଷା ବିଭାଗ, ଅନୁସୂଚିତ ଜାତି ଓ ଜନଜାତି ବିଭାଗର ମତ୍ସ୍ୟ ସମ୍ପଦ ବିଭାଗର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି 11 ଅଗଷ୍ଟ ପର୍ଯ୍ୟନ୍ତ ସତର୍କ ରହିବାକୁ
ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଯୌତୁକ ପାଇଁ ସ୍ତ୍ରୀକୁ ପୋଡି ମାରିଦେଲେ ସ୍ୱାମୀ। ଚାଲନ୍ତୁ ଜାଣି ନେବା ସମ୍ପୂର୍ଣ୍ଣ ଖବରଟି। ସାତ ଜନମର ସାଥୀ କରିବା ପାଇଁ ସେ ଯାହାର ହାତ ଧରିଥିଲେ ତାଙ୍କୁ ସେ ହିଁ ମାରିଦେଲେ। ଯୌତୁକ ଜୁଇରେ ଜଳିଗଲେ ମନ୍ଦାକିନୀ। ଆଜି ଏପରି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳକୁ। ଏ ନେଇ ମହିଳାଙ୍କ ବାପ ଘର ଲୋକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି ସ୍ୱାମୀଙ୍କୁ ଅଟକ ରଖି ପଚରା ଉଚରା କରୁଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନାରେ ମିଳୁଛି 2 ଲକ୍ଷ ଟଙ୍କାର ବୀମା। ଜାଣନ୍ତୁ ଯୋଜନା ଆଉ କେମିତି ଲାଭ ମିଳିବ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବେମାରୀ ଦୁର୍ଘଟଣା ଯୋଗୁଁ ହେଉଥିବା ଖର୍ଚ୍ଚ ତୁଲାଇବାକୁ ଲୋକେ ବିଭିନ୍ନ ପ୍ରକାର ବୀମା କରୁଛନ୍ତି। ଏମିତି ସରକାରୀ ବୀମା ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା। ଫେବୃଆରୀ 2015 ଏହି ଯୋଜନାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଆରମ୍ଭ କରିଥିଲେ। ଆସନ୍ତୁ ଜାଣିବା ଏହି ଯୋଜନା କିପରି ଲାଭ ନେଇପାରିବେ। ସମ୍ପୂର୍ଣ୍ଣ ଆବେଦନ ପ୍ରଣାଳୀ, ଯୋଜନାରେ ସାମିଲ ହେବାକୁ ହେଲେ ଆବେଦନ ବହୁ ବୟସ 18 ରୁ 50 ବର୍ଷ ହୋଇଥିବା ଦରକାର। ବର୍ଷକର ବୀମା ଅବଧି ଥିବାବେଳେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କରାଯାଇପାରୁଛି। ଏଥିପାଇଁ ବର୍ଷକୁ ଥରଟି 350 ଟଙ୍କା ପ୍ରିମିୟମ ଦେବାକୁ ପଡ଼େ। ଦେଶରେ ଯେକୌଣସି ନାଗରିକ ନିଜକୁ ଏହି ବୀମାରେ ଯୋଜନାରେ ଅନ୍ତର୍ଭୁକ୍ତ କରିପାରିବେ। ଭାରତ ସରକାରଙ୍କ ଏହି ଯୋଜନା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସହିତ ଯୋଡ଼ି ହୋଇ ରହିଛି। ଦେଶର ଗରିବ ମଧ୍ୟବିତ୍ତ ବର୍ଗର ଲୋକଙ୍କ ହିତର ସୁରକ୍ଷା ଲାଗି ସରକାର ଏହି ଯୋଜନା କରିଛନ୍ତି। ଏହି ଯୋଜନାରେ ନିଜକୁ ବୀମା କରାଯାଇଥିବା ବ୍ୟକ୍ତିଙ୍କ ମୃତ୍ୟୁ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଏ। ଏଥିସହ ଆପଣ ଜନଧନ ଯୋଜନାରେ ଆପଣଙ୍କ ଏକାଉଣ୍ଟ ଖୋଲିଥିବା ବ୍ୟାଙ୍କକୁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଲଞ୍ଚ ହେବ ଉଡନ୍ତା କାର ସାମ୍ନାକୁ ଆସିଲା କାର୍ର ଝଲକ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଏବେ ଏପରି କାର୍ ଲଞ୍ଚ ହେବାକୁ ଯାଉଛି ଯାହା ଉଡ଼ିବ। ଏହା ଉଡ଼ନ୍ତା କାର୍ କିଛି ଫଟୋ ସାମ୍ନାକୁ ଆସିଛି। ଏହି କାର୍ ଜାପାନର ଏକ କମ୍ପାନୀ ନିର୍ମାଣ କରୁଛି। ଏହି ଝଲକ ଗତକାଲି ସାମ୍ନାକୁ ଆସିଛି। ଏହି କାର୍ ପରୀକ୍ଷଣ ସମୟରେ ଯେଉଁ ଫଟୋ ସାମ୍ନାକୁ ଆସିଛି ସେଥିବା ପାଖାପାଖି 10 ଫୁଟ ଉଚ୍ଚ ଯାଏଁ ଉଡ଼ୁଥିବା ଦେଖାଯାଇଛି। କାର୍ ଲୁକ୍ କହିଥିବା ଏହି କାର୍ଟି ଡ୍ରୋନ୍ ଭଳି ଦେଖାଯାଉଛି। ଉଡ଼ିବା ପାଇଁ ଏଥିରେ 4ଟି ଫଙ୍କା ଲଗାଯାଇଛି। କିଛି ଦିନ ପୂର୍ବରୁ ଶୁଣିବାକୁ ମିଳିଥିଲା ଯେ ଆମେରିକାରେ ଉବେର ମଧ୍ୟ ଏହାର ଟ୍ୟାକ୍ସି ଉପରେ କାମ କରୁଛି। ପରବର୍ତ୍ତୀ ଖବର, କୋଶଲି କ୍ରିୟାନୁଷ୍ଠାନ କମିଟିର ଶୋଭାଯାତ୍ରା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ବଲାଙ୍ଗୀର କୋଶଳାଞ୍ଚଳର ବିଭିନ୍ନ ଜିଲ୍ଲାରେ ବ୍ୟବହୃତ ହେଉଥିବା କୋଶଲି ଭାଷାକୁ ସମ୍ବିଧାନର 8ମ ଅନୁଚ୍ଛେଦରେ ସ୍ଥାନିତ କରି ସାମ୍ବିଧାନିକ ମାନ୍ୟତା ଦେବା, କୋଶଲି ଏକାଡେମୀ ଗଠନ କରିବା ଦାବି ନେଇ ରବିବାର ବଲାଙ୍ଗୀର ଏକ ବିଶାଳ ଶୋଭାଯାତ୍ରା କରାଯାଇଛି। ଏଥିରେ ଶତାଧିକ କବି ଲେଖକଙ୍କ ସହିତ ସାରସ୍ୱତ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେଇ ସହର ପରିକ୍ରମା କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଥିଲା ଆଜି ସକାଳ 10ଟି ବଡ଼ ଖବର। ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ମୁଁ ପୁଣି ଦେଖାହେବି ନେକ୍ସଟ ଭିଡ଼ିଓରେ। ରହୁଛି ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆପଣଙ୍କର କେଉଁ ଜିଲ୍ଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ସେଇ ଜିଲ୍ଲାର କିଛି ନ୍ୟୁଜ୍ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବୁ।